ସ୍ୱାମୀ ସ୍ତ୍ରୀଙ୍କର ନିଚ୍ଛକ ପାରିବାରିକ କାହାଣୀ, ଯେଉଁ ସ୍ୱାମୀମାନେ ବି ସ୍ତ୍ରୀମାନଙ୍କର ଟ୍ୟାଲେଣ୍ଟକୁ ବୁଝିପାରନ୍ତିନି, ଯାହା ଲାଷ୍ଟକୁ କହିଛି ବାଲା ଦାସ, ଯାହା କହିଛି ବିରାଟ ସତ୍ୟ। ତେଣୁ ମୁଁ ସେଇଟା ଫିଲ୍ କଲି, ଏଇଟା ଅନାଦିକେ ସମସ୍ତଙ୍କ ଲାଇଫରେ ଆସିଛି। ସବୁ ସ୍ୱାମୀମାନେ ସ୍ତ୍ରୀଙ୍କ ହୃଦୟଟା ବୁଝନ୍ତି, ଯଦି ପରସ୍ପର ହୃଦୟଟା ବୁଝିପାରିଥାନ୍ତେ ତାହେଲେ ସ୍ମୃତି ଲାଇଫ୍ ଚାଲିଥାନ୍ତା। ଆହୁରି ଛୁଆପିଲା ନାହିଁ କିଛି ଦେଖେଇବି, ଆହୁରି ଛୁଆପିଲା, ଆହୁରି ପରିବାର, ଆହୁରି ପାରିବାରିକ କାହାଣୀ ବି ଅଛି, ପାରିବାରିକ ସମସ୍ୟା ବି ଅଛି, ଯେଉଁଠି ସ୍ତ୍ରୀ କେତେ ସୁନ୍ଦର ଭାବେ ଟ୍ୟାକଲ୍ କରିନିଏ, ହଜବ୍ୟାଣ୍ଡକୁ ଟେର୍ ବି ପାଆନ୍ତିନି, ଘରେ କ'ଣ ନାହିଁ, ରୋଷେଇ କେମିତି ହବ, ଟେର୍ ବି ପାଆନ୍ତିନି ହଜବ୍ୟାଣ୍ଡ ମାନେ। ତେଣୁ ଏଇ ଯେଉଁ ସୁନ୍ଦର କାହାଣୀଟା କହିଲେ, କିନ୍ତୁ ଏଇ ମତେ କିନ୍ତୁ ବହୁତ ଭଲ ଲାଗିଛି ଯେ ହଜବ୍ୟାଣ୍ଡ ବି ବିଭିନ୍ନ ଆୟରେ ମନା କରିଛି, ବିଭିନ୍ନ ଚାପରେ ମନା କରିଛି, କିନ୍ତୁ ତାର ଚାପ ନଥିଲା। କିନ୍ତୁ ଆମେ ସେଟା ଫିଲ୍ କରୁଛୁ ଯେ ହଜବ୍ୟାଣ୍ଡ ମାନେ ପାରିବାରିକ ଚାପରେ ମାଆକୁ ଦେଖି, ଭଉଣୀକୁ ଦେଖି, ଭାଇକୁ ଦେଖି, ଅନ୍ୟମାନଙ୍କୁ ଦେଖି ବା ପାରିବାରିକ ସମସ୍ୟା ଦେଖି ସେ ସ୍ତ୍ରୀକୁ ସାଙ୍ଗରେ ନିଅନ୍ତି। ମାଆ ବି ବଞ୍ଚିବ, ବାପା ବି ବଞ୍ଚିବେ, ସ୍ତ୍ରୀ ବି ବଞ୍ଚିବ, ପିଲା ବି ବଞ୍ଚିବେ, ସଂସାର ବଞ୍ଚିବ, ସଂସାର ହସିବ ଯଦି ଦୁଇ ଜଣ ହାତ ମିଶାଇବେ। ବହୁତ ଭଲ ଲାଗିଲା ଷ୍ଟୋରିଟି, ବହୁତ ଭଲ ଲାଗିଛି। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହାତ ମିଶାଇକିରି ପରିବାରକୁ ଚଳାନ୍ତୁ ଆଉ ନିଜେ ପରସ୍ପର ତାହା ଖୁସିରେ ରହିବେ, ଠିକ୍ ଅଛି।